ରହିବ ବା ରହିବେ ରହିବ 2 ଦିନ ଖଣ୍ଡେ ରହିକି ଯିବ। ହଉ ଭିଡିଓରେ ଟିକେ କଣ କୁହ? ଭିଡିଓ କରୁଛୁ ଟିକେ କଣ କହ? କଣ କହିବା ତୁ ତ ନାଚୁନି ନା ମତେ ପଇସା ନାହିଁ ନା ସେ ଆମେ ମୋହନ ମାଝି ପାଖରେ ଆବେଦନ କରି ଆମକୁ ପଇସା ଦିଅ ନା କଣ? ହଁ ସେଇଆ କହ ମୋ ବାହାର ଚଳିବାକୁ ଅସୁବିଧା। ମୋହନ ମାଝି ପାଖରେ ଆବେଦନ କରି କାହିଁକି ଭତ୍ତା ଦେଇନି? ପୃଥିବୀକୁ ଇଂଲିଶ ରେ କଣ କୁହାଯାଏ? ପୃଥିବୀ ଜହ୍ନ କୁହାଯାଏ। ହଉ ସାଇଡ ହେଇଯା। ପୃଥିବୀକୁ ଧନ କଣ କୁହାଯାଏ? ସାଇଡ ହେଇଯା। ଅରଥ ଆର୍ଥ ନା ଅରଥ? ଯା ସାଇଡ ହେଇଯା। ପୃଥିବୀକୁ ଇଂଲିଶ ରେ କଣ କୁହା ହୁଏ? ସନ୍ କୁହା ହୁଏ। ସାଇଡ ହେଇଯା। ପୃଥିବୀକୁ ଇଂଲିଶ ରେ କଣ କହନ୍ତି? ସନ୍ କୁହାଯାଏ। ସବୁ ସାଇଡ ହେଇଯା। ତମ ପାଇଁ ପନିଶମେଣ୍ଟ ହେଲା ତମେ ସମସ୍ତେ ମିଶିକି ଏବେ ଗୋଟେ ଗୀତରେ ନାଚିବ। ଜଣେ ଗୀତ ଗାଇବ ସମସ୍ତେ ନାଚିବ। ହଉ ଗା। ଯୋଉ ଗୀତ ହେଲେ ଚଳିବ। ଗ୍ରାମ ପିଛା ବେଦୀକୁ ଛାଡି ରଖାରୁ ରହେ ଆସିହରୁ ବେଣ୍ଟି ଯିବ ଏ ଆଖି ଅନେକ ଶୋଷ ଶରଦା ବଲିରେ ଦେଖି ଶୁଣନ୍ତି ଜୟ ଜଗନ୍ନାଥ କହି 2 ହାତ ଟେକି ଯାତ୍ରାରେ ମୋ ଜଗା କାଳି ଆରେ ମୋ ଜଗା କାଳି ମୋ ଜଗା କାଳିଆ ରେ। ଗୁଡ୍ ବୟ। ଏବେ ଲିଟିଲ ଗାଇବ। ଆଉ ଗାଇ ନା ଜଣେ ଜଣେ ଗାଇବେ। ଦେବୀକୁ ଛାଡ଼ି ସୁର ଅର୍କିତ କସି ମିଟି ଜୀବ ଆଖିରେ ଅନେକ ଶସ ସରଦ ବାଲିରେ ପିଛି ଶ୍ରୀମନ୍ଦିର ଶସ ଜଗନ୍ନାଥ ହାତ ଟେକି ଦେଇ ପାପାରେ ମିଶି ଯାଉ ମହା ଯେତେବେଳେ କାଳିଆରେ ଜଗ କାଳିଆରେ। ଗୁଡ୍ ବୟ। ଗା। ତମ ପାଇଁ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଶୀତ ଋତୁକୁ ଇଂଲିଶ ରେ କଣ କୁହାଯାଏ? ଶୀତ ଋତୁକୁ ଇଂଲିଶ ରେ କଣ କୁହାଯାଏ? ହଁ ଶୀତ ଋତୁ ଇଂଲିଶ ରେ କଣ କୁହାଯାଏ? ନଣ୍ଡା କହ। ନ କହିପାରିବୁ ଯେ ପଛକୁ ଯିବ। ଚକୋଲେଟ ଗୋଟେ ନେଇକି ଯା। ଏବେ କୁହ ସେପ୍ଟେମ୍ବର ଇଂଲିଶ ସ୍ପେଲିଂ କର। ନା ଯେ ଲାଇନ ଅଛି ସେ କହିବ ସେପ୍ଟେମ୍ବର ସ୍ପେଲିଂ କର। ଯେ ନ କହିପାରିବ ପଛକୁ ସେପ୍ଟେମ୍ବର ସ୍ପେଲିଂ କର। ଏଇ ଲିଟିଲ ପଛକୁ ଯା। ନା ନା ତୁ କହିପାରିବୁ ନା। ହଉ ଏଇ ନଣ୍ଡା କହ ସେପ୍ଟେମ୍ବର ସ୍ପେଲିଂ। ହଉ ସେପ୍ଟେମ୍ବର ସ୍ପେଲିଂ କର। ସେପ୍ଟେମ୍ବର ସ୍ପେଲିଂ କର। ଚକୋଲେଟ ନେଇକି ପଛକୁ ଯା। ଏବେ କୁହ ଧଳା ରଙ୍ଗକୁ ଇଂଲିଶ ରେ କଣ କହନ୍ତି? ଧଳା ରଙ୍ଗକୁ ଇଂଲିଶ ରେ କଣ କହନ୍ତି?
ନଣ୍ଡା ଜାଣିଛୁ ଯେ ଜାଣିନା ପଛକୁ ପଛକୁ ଯାଅ ଧଳା ଆପେଲ ସ୍ପେଲିଂ କିଏ କରିଦବ କର ଆଉ ଥରେ APPLE ହଁ ଗୁଡ୍ ବୟ ଚକୋଲେଟ ଗୋଟେ ନେଇକି ପଛକୁ ଯା ଏବେ କିଏ କହିବ ଅଗଷ୍ଟ ସ୍ପେଲିଂ କର କହୁନୁ AUGUST ଗୋଇଠିକୁ ଇଂଲିଶରେ କଣ କହନ୍ତି ବହି ଟିକେ ଦେଖା English में दो डिग्री इंग्लिश से कौन सी एंड ଯା ପଳା गोल्ड ଗୋଇଠିକୁ ଇଂଲିଶରେ କଣ କହନ୍ତି हैंड ପଳା ସାଇଡ୍ ହେଇକେ ଆଙ୍କେଲ ନେ 3 କିଏ ସ୍ପେଲିଂ କରିପାରିବ 73 73 ଯେ ନ କହିବ ପଛକୁ ଯିବ କହ 70 S S S E B E N 70 Y हेडला ना वो T T তারপরে H তারপরে IR তারপরে E তারপর T गेम चेंज है मु क्वेश्चन जहाँ करी जी कहीपर तो ठीक अच्छे जदि जी न कर अपोजिट पिला ताको मार बापार बापा को इंग्लिश रे कौन कह जाए तो बापार बापा तो तोर कौन हम grandfather चल चपड़ा पका बापार माँ परमा बापार बो तो बापार बो तोर कौन हम grandmother ताको मार हृदय को इंग्लिश रे कौन कह जाए पेट को इंग्लिश रे कौन कह हुए better Ben आम शरीर में केते खंड हाड़ अच्छी 208 दी जन चापड़ा पका ओडिशार मुख्यमंत्री का ना कौन कह पारिबु के श्रीजुक्त मोहन दास उपमुख्यमंत्री श्रीजुक्त नरेंद्र दामोदर श्रीजुक्त नरेंद्र दामोदर दी जन पका ओडिशार मुख्यमंत्री उपमुख्यमंत्री नरेंद्र मोदी भारतर प्रधानमंत्री ना कौन